আপনারা যে একটু মিঠা খাইতে দিয়ে দেবে, এটা আমি ধীরে ধীরে করে আমার গুঁড়ো মেটে আসুছি। এটা আমার প্যান করে বেলাই, এবার চালান তো গুঁড়ো দিয়ে দেবো। এবার চালান তো সুজি কাঁকড়া পাই স্টার্ট করিবা। প্রথমে আমি পুর স্টার্ট করিবা। এবার খবর করে রাখতে হয়েছে। এবার আমার গুঁড়ো মেটে হয়ে গেল। এবার চালান তো আমি এথেরে নড়িয়া পকড়ি থাকলে তাকে পকিয়ে দিবি। ଗୋଟେ ନଡ଼ିଆ କରି ଦେଇଛି, ସେଠି ପକେଇ ଦେଇଛି ଗୁଡ଼ରେ। ଏବେ ନଡ଼ିଆକୁ ଆଉ ଗୁଡ଼କୁ ଭଲସେ ମିଶେଇ ନେବା। ଭଲସେ ମିଶିଲା ପରେ ଆଉ ବାକି ସବୁ ରଖିଲେ ଗୁଜୁରାତି ଆଉ ଇଏ ଗୋଲମରିଚ ମିଶେଇ ଦେଇଛି। ପାଣି ଦେଇପାରିବି, ମୁଁ ପାଣି ଦେବି ନାହିଁ, ସେଥିରେ ସେ ମେଲ୍ଟ ହେଇଯିବ ବିନା ପାଣିରେ। ଏବେ ଚାଲନ୍ତୁ ଆମେ ଏଥିରେ ଗୁଜୁରାତି ପାଉଡ଼ର ପକେଇ ନେବା। ଏବେ ଆମେ ଗୋଲମରିଚ ପାଉଡ଼ର ପକେଇ ନେବା। ଏବେ ମୁଁ ଘରେ ସବୁ ବନେଇଥିଲି, ଏବେ ସେ ଭଲସେ ମିଶେଇ ନେବା। ଏବେ ଚାଲନ୍ତୁ ଆମେ ଗ୍ୟାସକୁ ବନ୍ଦ କରିଦେବା, ପୁରା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ଦେଉଛି। ଖେଳିଦେବେ ଥଣ୍ଡା ହେବା ପାଇଁ। ଏବେ ସେଇ ପ୍ୟାନ୍ ମୁଁ ପାଣି ଦେଇ ଦେଉଛି। ଯେଉଁ କଡ଼ରେ ମୁଁ ପୁର ବାନ୍ଧିଥିଲି ସେଇ କଡ଼ରେ ପାଣି ଦେଇ ଦେଉଛି, ପୁରା ଫୁଲ୍ କରି ଦୁଇ ଗ୍ଲାସ୍ ପାଣି ଦେଇ ଦେଉଛି। ଏବେ ଆମେ ଚାଲନ୍ତୁ ଏଥିରେ ଲୁଣ ହେଇଦେବା। ଗ୍ୟାସ୍କୁ ହାଇ କରିନେବା, ଦେଖିଲେ ଲୁଣ ଦେବେ, ଆଉ ଏଥିରେ ଗୁଡ଼ ପକେଇ ନେବା। ଏବେ ଏଥିରେ ଗୁଡ଼ ପକେଇ ଦେଉଛି। ଏବେ ଆମେ ଅଧେ ଚାମୁଚ ଆଣି ପାଉ ଟିକେ ଘିଅ ଦେଇଦେବା। ଏବେ ଆମେ ପାଣି ଫୁଟି ଆସିଲାଣି, ଗୁଡ଼ ବି ପକେଇଥିଲେ, ଗୁଡ଼ ବି ମେଲ୍ଟ ହେଇଯାଇଛି। ଚାଲନ୍ତୁ ଏବେ ସୁଜି ପକେଇବା ଏଥିରେ। ଯେଉଁ ଗ୍ଲାସ୍ରେ ପାଣି ନେଇଥିଲି ଦୁଇ ଗ୍ଲାସ୍, ସେଇ ଗ୍ଲାସ୍ରେ ମୁଁ ସୁଜି ନେଇଛି କପେ ସରି ପୁରା ଗ୍ଲାସ୍ରେ। ଧୀରେ ଧୀରେ କରି ପକେଇବି ସୁଜିକି, ଏକା ସାଙ୍ଗରେ ପକେଇବେନି, ଏଇଭଳି ଚଲାଉଥିବେ ମୁଣ୍ଡା ନ ହୋଇଯାଏ ସୁଜି ଆମର। ଆମର ଏଞ୍ଚ ପୁରା ପରଫେକ୍ଟ ହେବା ଦରକାର। ଏବେ ଆମେ ଧୀରେ ଧୀରେ କରି ଚଲେଇବା ଗ୍ୟାସ୍କୁ, ଆମେ ଟିକେ ଲୋ ରଖିନେବା। ଏଇଭଳି ଚଲାଉଥିବେ, ଏବେ ଆମେ ରେଞ୍ଚି ପୁରା ହେଇ ପରଫେକ୍ଟ ପୁରା ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ଟିକେ ଥଣ୍ଡା ହେଲା ପରେ ଆମେ କାକରା ବନେଇ ଷ୍ଟାର୍ଟ କରିବା। ଏବେ ଆମେ ଘୋଡ଼େଇ ଦେବା ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ। ପ୍ଲେଟ୍ ନେଇଛି ଷ୍ଟିଲ୍ ପ୍ଲେଟ୍, ସେଥିରେ କାଢ଼ି ଦେଉଛି। ଏବେ ଆମକୁ ଥଣ୍ଡା ହେବ ଦେଇଦେବା। ଏବେ ଚାଲନ୍ତୁ ପାଞ୍ଚ ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ି ନେବା।
Tapio telur pokinaba.